ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ନ୍ୟୁ ଷ୍ଟାଇଲରେ ମଞ୍ଜା ତରକାରୀ, ମସୁର ଡାଲି ଦେଇକି ବନେଇବା। ଦେଖନ୍ତୁ, ମାଆକୁ ଦେଇଦେଲି ମଞ୍ଜା କାଟିବା ପାଇଁ। ମାଆ କେତେ ସ୍ପିଡ଼ରେ ମଞ୍ଜା କାଟୁଛନ୍ତି। ଜଲ୍ଦି ଜଲ୍ଦିରେ ଚୁନ ଚୁନ କରି କାଟି ନେବା। ଏମିତି ଦେଖନ୍ତୁ, କାଟି ନେଇକି ସବୁ ପରିବା ବି କାଟି ନେବେ, ବାଇଗଣ, ଆଳୁ। ମାନେ ହଳଦୀ ଗୋଳେଇକି ମଞ୍ଜାକୁ ରଖିବେ, ତା'ର ପାଣି ବାହାରିବ, କଷା ପାଣି। ସେ ସବୁ ଗୋଟା ମସଲା କାଟି ନେବେ। ଏଠି ଟମାଟର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ମସଲା ପେଷ୍ଟ ହେଇଗଲା। ଏଠି ଭଲସେ ସିଝେଇ ଦେବା ଡାଲି। ମସୁର ଡାଲି ପକେଇକିନା ଭଲସେ ସିଝେଇ ନେବା। ସିଝିଯିବ ଭଲସେ। ସିଝେଇଲା ପରେ ତାକୁ କ'ଣ କରିବା? ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଭଲସେ କଢ଼େଇକୁ କ'ଣ କରିବା? ବସେଇଦେବା। କଢ଼େଇ ଗରମ ହେଇଗଲେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଫୁଟଣ, ତେଜପତ୍ର ଦେଇଦେବା। ସେଥିରେ ମସଲାକୁ ଢାଳିକି ଭଲସେ କଷି ନେବା। ଭଲସେ କଷି ହେଇଗଲା ପରେ କ'ଣ କରିବା ନା, ସେ ଯେଉଁ ମସଲାର ପାଣି ଥିବ, ଆଉ ଟିକେ ଦେଇକି ଭଲସେ କଷି ନେବା। ଭଲସେ କଷି ହେଇଗଲା ପରେ ସିଝା ହେଇକି ରଖା ହେଇଥିବା ମଞ୍ଜା ଆଉ ମସୁର ଡାଲି ସେଇଥିରେ ଢାଳିକି ଆଉ ଭଲସେ କଷି ନେବା। ଭଲସେ କଷି କାଷିକି ପାଣି ଦେଇଦେବା। ସେ ଭଲସେ ସିଝିଗଲେ ତା ଦେହରେ କ'ଣ କରିବା ନା, ଲାଷ୍ଟକୁ ଧଣିଆ ପତ୍ର ଟିକେ ପକାଇକି ଆଉ ଟିକେ ଘୋଡ଼େଇ ନେବା। ଘୋଡ଼େଇ ନେଲା ପରେ ଭଲସେ ମିଶିକି ସିଝି ସାଜିଯିବ। ତାପରେ କ'ଣ କରିବା? ଗରମ ମସଲା ଟିକେ ପକାଇକି ତରକାରୀଟା କାଢ଼ି ନେବା। ଦେଖନ୍ତୁ, ତରକାରୀଟା ଭଲ ସୁନ୍ଦର ଦେଖାଯାଉଛି, ଭଲ ବି ଲାଗୁଛି ଏମିତି।